ଚିନି ଆଇନ ବା ତାକୁ ଇଂରାଜୀରେ କୁହାଯାଏ ସୁଗର ଆକ୍ଟ। ଏହି ଚିନି ଆଇନ ବା ସୁଗର ଆକ୍ଟ ଆମେରିକାର ସ୍ୱାଧୀନତା ସଂଗ୍ରାମର ଏକ ମୁଖ୍ୟ କାରଣ ଥିଲା। ଏହି ଚିନି ଆଇନ ବା ସୁଗର ଆକ୍ଟ ପ୍ରଣୟନ ହୋଇଥିଲା 1764 ମସିହାରେ। ଏହି ଚିନି ଆଇନ ବା ସୁଗର ଆକ୍ଟକୁ ପ୍ରଣୟନ କରିଥିଲେ ଇଂରେଜ ସରକାର। ଏହି ଚିନି ଆଇନ ବା ସୁଗର ଆକ୍ଟକୁ ଉତ୍ତର ଆମେରିକାର 13ଟି ଉପନିବେଶ ଉପରେ ଲାଗୁ କରାଇଥିଲେ ଇଂରେଜ ସରକାର। ଏହି ଚିନି ଆଇନର ମୁଖ୍ୟ ନିୟମଟି ହେଲା ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରୁ ଉତ୍ତର ଆମେରିକାକୁ ଆମଦାନୀ ହେଉଥିବା ଚିନି ଉପରେ ଶୁଳ୍କ ଆଦାୟ କରାଗଲା। ଇଂରେଜ ସରକାର 13ଟି ଉପନିବେଶରେ ଚିନି ଆଇନ ବା ସୁଗର ଆକ୍ଟ ଲାଗୁ କରିବା ପୂର୍ବରୁ ଏହି 13ଟି ଉପନିବେଶ ଯେତେବେଳେ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରୁ ଚିନି ଆମଦାନୀ କରୁଥିଲେ ସେଥିରେ ଶୁଳ୍କ ଦେଉନଥିଲେ। କିନ୍ତୁ ଯେତେବେଳେ ଇଂରେଜ ସରକାର ଚିନି ଆଇନ ବା ସୁଗର ଆକ୍ଟ ଲାଗୁ କରିଦେଲେ ଏହି ଉତ୍ତର ଆମେରିକାର 13ଟି ଉପନିବେଶ ଉପରେ, ଏହି ଉତ୍ତର ଆମେରିକାର 13ଟି ଉପନିବେଶ ଯେତେବେଳେ ବି ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରୁ ଚିନି ଆମଦାନୀ କଲେ ସେହି ଚିନି ଉପରେ ଇଂରେଜ ସରକାର ଶୁଳ୍କ ଆଦାୟ କଲେ। ଏଠି ଯେଉଁ ଫଟୋ ଚିତ୍ରଟି ଦେଖୁଛ ପିଲାମାନେ, ଏହି ଫଟୋ ଚିତ୍ରଟି ହେଉଛି ଭାରତ ମାନଚିତ୍ର ଏବଂ ଏଠି ଯେଉଁ କୁହାହେଇଛି ଦେଖ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ। ଏଇଠି ମୁଁ ଡ୍ର କରୁଛି ଦେଖ, ଏଇଟା ହେଲା ପଶ୍ଚିମ ଭାରତ। ଆଉ ଏହି ପଶ୍ଚିମ ଭାରତରେ ଅନେକ ଗୁଡ଼ିଏ ଦ୍ୱୀପପୁଞ୍ଜ ଅଛି ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ଏଇଠୁ ହିଁ ଆମେରିକାର 13ଟି ଉପନିବେଶ ଚିନି ଆମଦାନୀ କରିକି ଉତ୍ତର ଆମେରିକାକୁ ନେଉଥିଲେ। ମୁଦ୍ରା ଆଇନ ବା ତାକୁ ଇଂରାଜୀରେ କୁହାଯାଏ କରେନ୍ସି ଆକ୍ଟ। ଏହି ମୁଦ୍ରା ଆଇନ ବା କରେନ୍ସି ଆକ୍ଟ ହେଉଛି ଏକ କାରଣ ଆମେରିକାର ସ୍ୱାଧୀନତା ସଂଗ୍ରାମ ପାଇଁ। ଏହି ମୁଦ୍ରା ଆଇନ ବା କରେନ୍ସି ଆକ୍ଟ ପ୍ରଣୟନ କରାଯାଇଥିଲା 1764 ମସିହାରେ। ଏହାକୁ ପ୍ରଣୟନ କରିଥିଲେ ଇଂରେଜ ସରକାର। ଏହି ମୁଦ୍ରା ଆଇନ ବା କରେନ୍ସି ଆକ୍ଟକୁ ଇଂରେଜ ସରକାର 1764 ମସିହାରେ ଉତ୍ତର ଆମେରିକାର 13ଟି ଉପନିବେଶ ଉପରେ ପ୍ରଣୟନ କରିଥିଲେ ଏବଂ ଏହି ମୁଦ୍ରା ଆଇନ ବା କରେନ୍ସି ଆକ୍ଟର ମୁଖ୍ୟ ଦୁଇଟି ନିୟମ ହେଉଛି ପିଲାମାନେ, ଆମେରିକୀୟମାନଙ୍କୁ କାଗଜ ନୋଟ ଛପେଇ ଅଧିକାରରୁ ବଞ୍ଚିତ କରିବା, ତା ସହିତ ଇଂଲଣ୍ଡର ପ୍ରଚଳିତ କାଗଜ ନୋଟକୁ ବ୍ୟବହାର କରିବାକୁ ଏହି ଉତ୍ତର ଆମେରିକାର 13ଟି ଉପନିବେଶକୁ ବାଧ୍ୟ କରିବା। ଏହି 1764 ମସିହା ମୁଦ୍ରା ଆଇନ ବା କରେନ୍ସି ଆକ୍ଟ ଯୋଗୁଁ ଉତ୍ତର ଆମେରିକାର 13ଟି ଉପନିବେଶ ନିଜ ପାଇଁ ନିଜ ଦେଶରେ କାଗଜ ନୋଟ ଛପେଇ କରିପାରିଲେ ନାହିଁ। ତାର ପରିବର୍ତ୍ତେ ସେମାନେ ବାଧ୍ୟ ହେଲେ ଇଂଲଣ୍ଡରେ ପ୍ରଚଳିତ କାଗଜ ନୋଟକୁ ବ୍ୟବହାର କରିବାକୁ। ଏଠି ଯେଉଁ ଫଟୋ ଚିତ୍ରଟି ଦେଖୁଛ ପିଲାମାନେ, ଏହି ଫଟୋ ଚିତ୍ରଟି ହେଉଛି ବର୍ତ୍ତମାନର ଆମେରିକାର କାଗଜର ନୋଟ। ଭିଡ଼ିଓଟି ଯଦି ଭଲ ଲାଗିଥିବ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତା ସହିତ ପିଲାମାନେ ଆହୁରି ଏମିତିକା ଭିଡ଼ିଓ ଦେଖିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ପିଲାମାନେ ଏହି ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।